नमस्कार दुर्गम ओडिशा को स्वागत करछु मुचिनमय प्रथमे हेडलाइंस उपांतरे अपहंच मौलिक सुविधा रास्ता आवास स्वास्थ्य एवं शिक्षा भली जरूरी आवश्यकतार वंचित रायगड़ा काशीपुर ब्लॉक बेलगछ तुंडा ग्रामवासी बारंबार अभियोग परे भी दुख सुनिनी प्रशासन दुर्गमें पहुंची पारुनी सरकारों योजना अवहेलित अवस्था दिन काटुचंती आदिम जनजाति परिवार रास्ता नथिबारु खटियारे बुहार होउछंती रोगी ग्राउंड जीरो रो स्थिति परखिला अगस्टी रहस्यन पलटिछि आवास योजना भंगा आजबेस्ट तले दिन काटुचंती वृद्धा कमला देहुरी वार्धक्य भत्ता मध्य मिलुनथिबारु दुर्बिसह होई पड़िछि जीवन केबे सरकार को कानरे पड़िब कमलांको दुख मलकानगिरि मान्यमकोंडा रे नेतांको मिथ्या प्रतिश्रुति पंचायतवासींको शोष मेंटाउछि झरणा पाणी रास्ता और नेटवर्क नथिबारु जटिल होउछि जीवन 40 वर्ष हेबो समस्या सह जुझुछन्ति अंचलवासी देशे दुर्गम अंचल अपहंच सरकारी योजना गरीब आदिवासी ना पाउछि शिक्षा ना पाउछि स्वास्थ्य सुविधा वर्ष वर्ष धरी अंधार रे बितुछि जीवन प्रश्न नवरंगपुर झरीगाम भालुघाटी रे केबे पहुंची राज्य सरकार को विकास रथ मौलिक सुविधार वंचित दुर्गम गाँ बेलगछतुंडा एठारे ना अछि रास्ता ना गाँव में गोटे भी रही पक्का घर प्रशासन निकट रे गुहारी कले मध्य सुनिबा को केही नाही रायगड़ा काशीपुर ब्लॉक रो देखिबा रिपोर्ट पहाड़ घेरा बेलगुच्छ तुंडा गाँ रायगड़ा जिला काशीपुर ब्लॉक ठारु 25 किलोमीटर दूर रे थिबा एही गाँव रे दीर्घ वर्ष हेबो रही आसुछंती 300 रो अधिक लोक गाँव में सरकारी सुविधा कहिले केवल बिजुली छड़ा गाँव में आउ किछि पहुंचि पारिनि गाँ लोके रास्ता आवास स्वास्थ्य एवं शिक्षा भली सबु जरूरी आवश्यकता ठारु अनेक दूर रे अछन्ति गाँ को जीवा खेले माटी रास्ता सहित छोट नदी नहीं आसवाक पड़ताए खरा दिने चली जाउछि किंतु बर्षा दिन आसिले गाँव रु बाहर कष्टकर होई पड़े गाँव में गोटे भी पक्का घर नहीं आम गाँव में किसी सुविधा हो रास्ताघाट नहीं कि पानी केनाल नहीं कि बोरिंग फोरिंग मैं तो ना आप देखुं तो आपण मैने भगवान दया आसिकर आमको जो साय कले आप दया आप मीडिया मान बाला मान दया आम उपकार हेबू कि रास्ता बाट सुविधा नहीं किसी ना घर द्वार ना कि आमको जमी भाड़ा ना कि रहबाक जागा नै कि ते घर दियो नै कि किछि नै आ सरकार के तरफरो किछि मिल नै आ हमको किछि मिलु नै सरकार पक्का घर के किछि मिल नै किछि मिलि नै पिला माने डी पाठो किन पढ़ु चोंते पाठो किनति पढ़ु चोंते नालो डे कि जाउ चोंते आ वर्षा मासे जाउ नांते पानी रो भी असुविधा होछे खरा दिन टिके हे जाउ छे वर्षा दिन तो पानी पानी चढ़ु नै खाइबा को असुविधा हे जाउ छे आ ए सब समस्या नै करे ए वर्ष हमें भोट मध्य देइनु आम अन्य गाँव में गाड़ी रखुचु ना तो से कानी रास्ता साइड रे गाड़ी रखी करी घर को आसुचु ना सर कई आसी ना कौन पाई कौन बंद कल कौन पाई दे नई किसी सरकारी ऑफिसर माने कई भी आसी ना निज मौलिक अधिकार पाई चलित वर्ष पंचायत निर्वाचन समय रे गाँ लोके भोट बर्जन करथिले किंतु सुधुरिलानी अवस्था खाली रायगड़ा जिलार केवल बेलगुच्छ तुंडा गाँव दृश्य नुहे एमती अनेक गाँ रही जो एवं भी सरकारी सुविधा पहुंची पारिनी रास्ता भी नहीं घाट भी नहीं पानी भी नहीं स्कूल पिला माने मिसा जाऊ नांती फालतू रे रहउछंती घर नहीं द्वार नहीं केते हरियान हो जाऊ बर्षा दूर केते पानी गली जाऊ केते हरियान हो जाऊ ए बाटे सुहारे विषय हो नहीं से बाटे सुहारे विषय है नहीं बसी बसी रही कर कहू हेला के पानी गली जाऊ केते कष्ट हो थटा परिहास आ उपहास माहौल रे एबे बितुची उपांतर आदिवासी जीवन आशा थिला निर्वाचन आसीबो समस्यार समाधान हबो किंतु निर्वाचन सरिला सत समस्यार समाधान रो बाटो बाहरिला नै
जयपुर कैमरा पर्सन संतोष रायगढ़ मृत्युंजय नंद एवं काशीपुर राजेश पात्र सहित मनोज दास रक्स न्यूज। कालीमेला ब्लॉक मान्यमकुंडा पंचायत अनेक गाँ जोठी किछि किछि मौलिक सुविधा पहुँचुची सत किंतु पहुँची पारिनि। वसुधा योजना एवं गमनागमन सठिक व्यवस्था नाही। गाँव को जोगाजोग पाई केवल मोटरजान जीवा व्यवस्था थी बेले अनेक समय आंबुलांस सेवा पाइबापाई अनेक असुविधार सम्मुखीन होती ग्रामवासी। पखापाखि 40 वर्ष हो समस्या सह जुझुचंती अंचलवासी। मान्यमकुंडार नेता मिथ्या प्रतिश्रुति। मालकानगिरी कालीमेला ब्लक पानी जल संकट। मालकानगिरी कालीमेला ब्लक मान्यमकुंडा पंचायतवासी शोष मेटाऊ झरणा पाणी। स्थानीय लोके झरणा पाणी को एक कूअ कर संग्रह करती से ही पाणी को पीवापाई व्यवहार करती। खरा दिन आसिले पहाड़ उपर आसुवा झरपा सुखीगला देखा दे था समस्या। खरा दिने पोखरीर प्रदूषित जल उपर ही निर्भर करने को पड़े। खोदमाली गाँव पानी पाई असुविधा होंतु सर। कौन असुविधा होती पानी पाई? पानी पाई बहुत असुविधा सर। झरणा पानी सुखी जाउची सर। पहाड़ आसची पोखरी अच्छी सर से पानी आंटी जीव सर। खरारे आंटी आंटी जीव सर। तनक टिके भल नांती पानी पाई असुविधा होची सेटर पाई सरकार को जणाई देले पानी आमको सुविधा कले भल होता आमको जो झरणा पानी पीवापाई पाचु से पानी खरारे बहुत असुविधा होचु। प्रति वर्ष एमती इलेक्शन बोलिक सब बेले इलेक्शन समय रे समस्त आसिक ये करदेबु से करदेबु बोलिक कौन मात्र एमती वर्ष वर्ष बीती जाऊँचे आमको टी भी ये पीवा पापाई किए भी असुविधा सुविधा करूना जदि आम सरकार तरफ आम पीवा पाटा जदि आम भलसे पाई तेल आम आम गाँ तरफ आम खुशी रही था। उपांत अंचल होइतिबारु रास्ता और नेटवर्क नथिबारु अधिकांश समय रे जटिल परिस्थितिर सामना करितांती लोके। स्वास्थ्य समस्या देखा देले निजो गाँ ठारु 4 किलोमीटर दूर को गले आंध्रार नेटवर्क सहायतारे आंबुलेंस हो किंबा अन्य किछि जरूरी सूचना पई फोन रे जोगाजोग करितांती। नेटवर्क त किछि लागे नै ले आमे गोटे 3 किलोमीटर भितरे आमे जाय करि फोन लागलुनी गोटे मेडिकल जीवा सब असुविधा पड़ गलुनी कि गोटे रास्ता घाट मिसा बोल ना पहाड़ घेरा सबुजिमारे बसवास करचंती मालकानगिरी जिला कालीमेला ब्लॉक अंतर्गत मानवकुंडा पंचायत कादवाली गाँव ग्रामवासी माने जेउटा दुर्गम एरिया कहिले अत्युक्ति हबो नै एठारे समस्त प्रकार मौलिक सुविधा आज भी अपहंच से पानी जल व्यवस्था हो किंबा गमनागमन व्यवस्था हो किंबा नेटवर्क व्यवस्था हो समस्ते आज भी से सब सुविधा वंचित रही आसुचंती। तेबे आगामी दिन में केबे एमानक पाखरे समस्त प्रकार मौलिक सुविधा पहुँच पारिबो एवं स्थानीय लोके समस्त प्रकार सुविधा किभली सुविधा उठाई पारिबे ताहा आगामी दिन देखिबाक बाकी रहिला। मालकानगिरी कालीमेलारु स्मृति रंजन नायक रिपोर्ट अर्गस न्यूज। दुर्गम अंचल रे पहुंची पारुनी सरकारों योजना अवहेलित अवस्था दिन काटुचंती रायगड़ा गुणपुर ब्लॉक तालगुड़ ग्रामवासी। दीर्घ वर्ष धरी मौलिक सुविधार वंचित आदिम जनजाति परिवार। ग्राउंड जीरो रु देखिबा ए रिपोर्ट। दुर्गम रे पहुंची पारुनी विकास केवल स्लोगन रे रही जाइछि राज्य सरकार कहुतवा विकास रो कथा एही विजुअल ही बयान करूछि दुर्गमवासी दुर्दशार कहानी। आम कहू रायगड़ा गुणुपुर ब्लॉक तालगुड़ गाँवर कथा। गुणुपुर सहर ठार प्राय 50 किलोमीटर दूर रही गाँ आई गाँव में रुहती आदिम जनजाति परिवार किंतु गाँ को आज जाए पहुंची पारी मौलिक सुविधा। ग्राउंड जीरो रु स्थिति परखापी आम प्रतिनिधि पहुंची गाँव में किंतु गाँ को जवाक पड़ता अनेक कसरत रास्ता नथिबारु पथुरिया और माटी रास्ता दे जावाक पड़ी स्कूल कौन ताहा गाँव पिलामाने जानती नहीं। सेहीपरि देह असुस्थ हेले एमानंको पई आसेनी आंबुलांस केतेबेले खटियारे बुहा होई मेडिकल जाती तो आउ केतेबेले देसी चिकित्सा को भरोसा करी रहिबाकु पड़े। गाँवें काहारी को मिलनी आवास घर। आज्ञा आम भी रास्ता पई बहुत तर सब कलेक्टर अफिस् जाइछु बीडीओ पाखा को जाइछु ब्लॉक को जाइछु रास्ता पई बोलिकि बहुत गाँव लोक मैंने एकाठी सिटी जाकि आम सब कलेक्टर ऑफिस को जाकि इनक्वारी कले आम रास्ता पे कौन सी उपकार देले ना साहय कले ना। आज्ञा शुणत आज्ञा आम कथा टी आम पुराण आम असुविधा को दाबी करुचु। आज्ञा रास्ता तारबेल रु आम तालगुड़ ग्राम हो 5 किलोमीटर 5 किलोमीटर रु आज्ञा 2 किलोमीटर करने को राज्य होती 3 किलोमीटर टा पेंडिंग रही जाए। आज्ञा रास्ता गुड़ाक कि सब कलेक्टर तरह आसिले आ जा अवस्था सब देखिकी पड़ेले
ଯାହା ଅସୁବିଧା ଆମେ ଉଜ୍ଜଳ କରିବି ବୋଲିକି ସାର୍ଙ୍କୁ କହିକି ପଡ଼େଇଲିନି, ମାତ୍ର ଏବେ ଦୁଇ ବର୍ଷ ଖଣ୍ଡେ ହେଇଛି, ଏବେ ବି ଆଉ କିଛି କାମ କରୁନାହାନ୍ତି। ଖାଲି ଏତିକିରେ ସରିନି ସମସ୍ୟା, ପିଇବା ପାଣି ପାଇଁ ମଧ୍ୟ ଏଠାରେ ସଂଘର୍ଷ କରିବାକୁ ପଡ଼େ। ଟ୍ୟାପ୍ କିମ୍ବା ନଳକୂପ ନଥିବାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଏହି ଜନଜାତି ପରିବାର। ସେହିପରି ବିଜୁଳି ମଧ୍ୟ ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ତେବେ ଗାଁକୁ ରାସ୍ତା ହୋଇପାରିଲେ ଅନେକ ସମସ୍ୟାର ସମାଧାନର ବାଟ ଫିଟିପାରନ୍ତା, ତେଣୁ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆମର ଗାଁର ଅସୁବିଧା ପାଇଁ କେତେଥର ସରକାରଙ୍କୁ ଜଣାଇଲୁ, ବ୍ଲକକୁ ଜଣାଇଲୁ, ବିଡିଓକୁ ଜଣାଇଲୁ, ସାବ୍ କଲେକ୍ଟରକୁ ଜଣାଇଲୁ, କଲେକ୍ଟରକୁ ଜଣାଇଲୁ, ଏବେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରୁନାହାନ୍ତି ଆମ ଗାଁ ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ଇଲେକ୍ଟ୍ରି ବି ଦେଉନାହାନ୍ତି କି କ'ଣ ହେଲେ ବି ବ୍ୟବସ୍ଥା କରୁନାହାନ୍ତି ଆମ ଗ୍ରାମ ପାଇଁ। ଦୁର୍ଗମ ଅଞ୍ଚଳ ପାଇଁ ଅନେକ ଯୋଜନା ହେଉଥିବା ବେଳେ ଏହି ଗାଁ ପ୍ରତି କାହିଁକି ଏତେ ଅବହେଳା? କେବେ ଏହି ଜନଜାତିଙ୍କ ଉପରେ ପଡ଼ିବ ସରକାରଙ୍କ ନଜର, ତାହା ଦେଖିବାକୁ ବାକି ରହିଲା। ଦୁର୍ଗମ ତାଲଗୋଡ଼ ଗ୍ରାମର ରାସ୍ତା ସମସ୍ୟା ସମ୍ପର୍କରେ ଆମେ ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଜନ ବିଭାଗ ସହିତ ଆଲୋଚନା କରିଥିଲୁ। ତେବେ ଆର୍ ଡି ବିଭାଗକୁ ଯେତିକି ଦାୟିତ୍ୱ ଦିଆଯାଇଛି ସେତିକି ସେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଏହି ଗ୍ରାମକୁ ଦୁଇ ଆଡ଼ୁ ସଂଯୋଗ କରିବା ନିମନ୍ତେ ଏକ ପ୍ରସ୍ତାବ ଜିଲ୍ଲାପାଳଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯାଇଛି। ଜିଲ୍ଲାପାଳଙ୍କ ଠାରୁ ଅନୁମୋଦନ ହୋଇ ଆସିବା ପରେ ତୁରନ୍ତ ଉକ୍ତ ଗ୍ରାମକୁ ପକ୍କା ସଡ଼କ ନିର୍ମାଣ କରାଯିବ ବୋଲି ଯାହା ବିଭାଗ ତରଫରୁ ସୂଚନା ମିଳିଛି। ତେବେ କେବେ ନିର୍ମାଣ ହେବ ପକ୍କା ରାସ୍ତା, କେବେ ଉପକୃତ ହେଉଛନ୍ତି ତାଲଗୁଡ଼ ଗ୍ରାମବାସୀ, ତାହା ଏବେ ଦେଖିବାକୁ ରହିଲା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ। ବୁଲେଟିନରେ ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା ଏବଂ ଦେଖିବା ଆଉ କିଛି ଖବର। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର, ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନକୁ ଯେପରି ଉପହାସ କରୁଛି ସୁନ୍ଦରଗଡ଼ ବଣାଇ ବ୍ଲକ ସର୍ଗିଗଡ଼ ଗାଁର ଏ ଦୃଶ୍ୟ। ଆବାସ ଓ ଭତ୍ତାରୁ ବଞ୍ଚିତ ହୋଇ ଅସହାୟ ଭାବେ ଦିନ କାଟୁଛନ୍ତି ଗାଁର କମଳା ଦେହୁରୀ। ଖାଲି 5 କେଜି ଚାଉଳ ଦେଇ କାମ ସାରିଦେଇଛି ଜିଲ୍ଲା ପ୍ରଶାସନ। ଯୋଗ୍ୟ ହୋଇଥିଲେ ବି କମଳାଙ୍କୁ ମିଳୁନି ଘର ଖଣ୍ଡେ, ସେପଟେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନଥିବାରୁ ଏ ବୟସରେ ଚଳିବା କଷ୍ଟକର ହୋଇପଡ଼ୁଛି। କମଳାଙ୍କୁ କେବେ ମିଳିବ ତାଙ୍କ ଅଧିକାର, ଦେଖିବାକୁ ବାକି। ଯୋଜନା ପରେ ଯୋଜନା କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହି ଡିଡୁମ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏଠିକାର ଅଲଗା। ଆମେ ଅଛୁ ଆଜି ଏଇ ଯେଉଁ ଅଛି ସରିଗଡ଼ ଗାଁ, ଏଇ ସରିଗଡ଼ ଗାଁରେ ରହୁଛନ୍ତି କମଳା ଦେଉରୀ। ନା ସ୍ୱାମୀ ଦୀର୍ଘ ବର୍ଷ ହେଲା ଚାଲିଯାଇଥିବା ବେଳେ କମଳା ଦେଉରୀ ଏବଂ ତାଙ୍କ ବୋହୂ ଏବଂ ତାଙ୍କ ଶାଶୁ ଏଠି ରହୁଛନ୍ତି, କିନ୍ତୁ ସେ କେଉଁଭଳି ଭାବରେ ରହୁଛନ୍ତି ଆପଣ ଦେଖିପାରୁଥିବେ। ମୋ ପଛପଟେ ଯେଉଁ ଘର ରହିଛି, ଏ ଘର ଚାଳ ଛପର ଅଛି ଏବଂ ତା ଉପରେ ତିର୍ପାଲ, ତିର୍ପାଲ ମଧ୍ୟ ଫାଟିଗଲାଣି। ବର୍ଷା ହେଲେ ପାଣି ଗଳୁଛି ଏବଂ ଦିନବେଳେ ଆକାଶ ଦେଖାଯାଉଛି। ଏଇଥିରେ ସେ ଦିନ କାଟୁଛନ୍ତି ଏବଂ ସେ ଦିନ ମଜୁରିଆ ଭାବେ ଯେଉଁ କାମ କରୁଛନ୍ତି, କିଏ ଡାକିକି କାମ ଦେଲେ ସେ ଯାଇକି କାମ କରୁଛନ୍ତି ଏବଂ ଯେଉଁ ମିଳୁଛି ପ୍ରତିଦିନ ଯେଉଁ ପଇସା ମିଳୁଛି ସେଇଥିରେ ହିଁ ତାଙ୍କର ଜୀବନ ଜୀବିକା ବଞ୍ଚାଉଛନ୍ତି। ଗୋଟେ ପଟେ 5 କିଲୋ ଚାଉଳ ଦେଇ ଯେଉଁ ଯୋଜନା ରହିଛି, ଯୋଜନା ଛାଡ଼ି ଦେଇଥିବା କଥା ଏମାନେ କହୁଛନ୍ତି, ତ ଆମେ ତାଙ୍କ ସହିତ ସିଧାସଳଖ କଥା କହିବା ଯେ କ'ଣ ରହିଛି ତାଙ୍କର ଅସୁବିଧା ଆଉ କ'ଣ ରହିଛି ସୁବିଧା। ମାଉସୀ କ'ଣ କହିବେ ଆପଣ, ଏଠି ଯେଉଁ ରହୁଛ କେତେ ବର୍ଷ ହେଲାଣି ରହୁଛ ଆଉ କେମିତି ରହୁଛ? ଆପଣଙ୍କର ସେଇ ବହୁ ଆସିନୁ ଆମେ, ବହୁ ଆସିବାର ପରେ ମୋର ଘୁଷିଆ ନଷ୍ଟ ହେଇଗଲା। ନଷ୍ଟ ହେବାର ପରେ ଏଇନା ଆମେ ସେଇ 5 କିଲୋ ଚାଉଳ ଖାଇକରି ବଞ୍ଚିବୁ ନା ଆଉ କି କରମୁ? ଆମର ତ କିଛି ନାହିଁ, ଆ କଲେ କଲଜା ଦୁଶୁଛି, ଆଉ ଭାତା ହୋଇ ମିଳିକେ ନାହିଁ, କିଛି ନାହିଁ। ଆଉ ଘର ଯେ ଖାଲି ସବୁଆଡ଼େ ଦନ୍ଦର ଦାନ୍ଦର ହେଲାନି, ଖୋଡ଼ ଖାଡ଼ କରି ପାଣି ଗଳୁଛି, ତିର୍ପାଲ ଦେଇକରି ଆମେ ରହିଛୁ। ସରକାର ଆଉ ଖାଲି 5 କିଲୋ ଦେଇଛନ୍ତି ଆଉ କିଛି ଦେଇନାହାନ୍ତି? ନାଇଁ ନାଇଁ ନାଇଁ, 5 କିଲୋ ନାହିଁ, ଆଉ କିଛି ନାହିଁ, ଭତ୍ତା ନାହିଁ, କିଛି ନାହିଁ। ଯେଉଁ ସରକାର ଯେଉଁ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି କିମ୍ବା ସରପଞ୍ଚ ଅଛନ୍ତି, ବ୍ଲକ କେବେ ଯାଇଛନ୍ତି ନା ଯାଇନାହାନ୍ତି? ବ୍ଲକ ଯାଇ ସେମାନେ ତ କହିଦେ ନା ଯେ କରାଇଦେମୁ ବୋଇ ନା, ଆଜି ପର୍ଯ୍ୟନ୍ତ କରାଇ କେବେ ନାହିଁ, 2 ବର୍ଷ ହେଲାନି। ଯାହା କହୁଥିଲେ ଯେଉଁ ରହିଥିଲେ ସେମାନେ ଯେଉଁ କହୁଥିଲେ ଯେ 2 ବର୍ଷ ହେଲାଣି ବ୍ଲକ ଏବଂ ସମସ୍ତଙ୍କ ପାଖକୁ ଯାଇଛନ୍ତି ଏବଂ ସେମାନେ କରିଦେବେ ମଧ୍ୟ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କରିଦେଇନାହାନ୍ତି, ଯାହାଫଳରେ ଆଜି ବି ସେମାନେ ଅପହଞ୍ଚ ହୋଇ ରହିଛନ୍ତି। ଯେଉଁ ରହିଛି ଘରଟି ରହିଛି ପାଖାପାଖି ଫାଟିଗଲାଣି, ଯେଉଁ ଆଜବେଷ୍ଟ ରହିଛି ଆଜବେଷ୍ଟ ମଧ୍ୟ ଫାଟିଛି, ଯାହାଫଳରେ ଉପରେ ଯେଉଁ ତିର୍ପାଲ ରହିଛି, ତିର୍ପାଲ ଏବଂ ତା ଉପରେ ଯେଉଁ ଗଛ ରହିଛି, ଗଛ ଗଣ୍ଡି ଦେଇକି ରହିଛନ୍ତି। ତାଙ୍କ ବୋଉ ଅଛନ୍ତି, ତାଙ୍କ ବୋଉ ସହିତ ଆମେ ସିଧାସଳଖ କଥା ହେବା, କ'ଣ କହିବେ ଦିଦି ଏଇ ଯେଉଁ ରହୁଛ କେମିତି ରହୁଛ? ଆମେ ଆସିକି 15-16 ବର୍ଷ ହେଲୁଣି, ଶାଶୁ ଶ୍ୱଶୁର ସେବା କରିକି, ଶାଶୁ ବୁଢ଼ୀ ହେଲେନି, ଶ୍ୱଶୁର ବୁଢ଼ା ହେଇକିରି ବୁଲିଲେ, ଛୁଟା ଅଦ୍ରବା ହେଇଥିଲେ, ସେମାନଙ୍କୁ ସାନ୍ତୁନୁ ପାରାଲିସିସ୍ ହେଲେ 3-4 ବର୍ଷ ହେଲା, ହେଲେ ବି ପାରାଲିସିସ୍ରେ ବଞ୍ଚେଇ ପାରିଲୁନି,
ମରିଗଲେ ତାପରେ ମରିଗଲେ ପଡ଼ିଲେ ହେଲେ ବି ସେ ଭତ୍ତା ବୁଢ଼ିକେ ଦେଲେନି ଦୁଇ ବର୍ଷ ହେଲାନି ହେଲେ ବି ତ ଏବେ କେମିତି ବଞ୍ଚୁଛ ଏବେ କେମିତି ବଞ୍ଚୁଛ ନା କେମିତି ବଞ୍ଚୁ ଚାଉଳ ଏଇ ଯେ ଦେଉଛନ୍ତି ଜଣକୁ ପାଞ୍ଚ କିଲୋ ସେମାନେ ବଞ୍ଚୁ ଆଉ ଟିକେ ପନିପରିବା କରୁଛୁ ସେଗା ଯେମିତି ହେଲେ ବି ସପ୍ତାହରେ 200-300 ଆଣୁଛୁ ସେଗା ତେଲ ସବଜି କରୁଛୁ ଛୁଆମାନଙ୍କେ ଯାହା ତୁମ ଶାଶୁ କହୁଥିଲେ ଯେ ଦିନ ମଜୁରିଆ କଲେ ହିଁ ପେଟ ପୋଷେ ଦିନ ମଜୁରୀ ସେଗା ସବୁଦିନ କରିମୁ କି ଆଜି ସାର୍ଟ ଟିକେ ପ୍ୟାଣ୍ଟ ଟିକେ ପନିପରିବା ଟିକେ ଆଣୁଛ ନା ନାହିଁ ସେଗା ସବୁଦିନ ପାଇଁ ହେବ କି ମାନେ ତାର ମାନେ ତୁମେ କହୁଛ ଯେ ଡେଲି ଦିନ ମଜୁରିଆ ଦିନେ ଡେଲି ବି କାମ ନାହିଁ ତ ସେଇ ବର୍ଷରେ କି ସେଇ ଛଅ ମାସରେ ସେଇ ସପ୍ତାହ ଦୁଇ ସପ୍ତାହ ଆଉ ହେବ କି ଯାହା କହୁଥିଲେ କି ଦିନ ମଜୁରିଆ ବି ଠିକ୍ସେ କାମ ମିଳୁନି ଯେହେତୁ ଇଏ ହେଉଛି ଖଣି ଖାଦାନ ଭରା ଅଞ୍ଚଳ ଏଇ ଅଞ୍ଚଳରୁ କୋଟି କୋଟି ଟଙ୍କା ଖଣି ମାଲିକମାନେ ମଧ୍ୟ କମାଉଛନ୍ତି କିନ୍ତୁ ଏଇ ଯେଉଁ ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ କାମ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ନା ପହଞ୍ଚି ପାରିଛି ସରକାରୀ ଯୋଜନା ଏମାନଙ୍କୁ ନା ବାର୍ଦ୍ଧକ୍ୟ ଭତ୍ତା ନା ବିଧବା ଭତ୍ତା ଖାଲି ଦେଖିବାକୁ ବାକି ରହିଲା ଏମାନଙ୍କୁ କେବେ ପ୍ରଶାସନ ଆସି ୟାଙ୍କ ଦୁଃଖ ବୁଝୁଛି ସୁନ୍ଦରଗଡ଼ ସରିଗଡ଼ରୁ ସୁଦାମ ବାରିକ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶର ଛାଇ ପଡ଼ିନାହିଁ ଏ ଗାଁ ଉପରେ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଆଉ ପାନୀୟ ଜଳ ଭଳି ସମସ୍ତ ମୌଳିକ ସୁବିଧା ଏଠି ବିପର୍ଯ୍ୟସ୍ତ ଏଭଳି ନାହିଁ ନାହିଁର ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ସର୍ଗିପାଣିଗାଁ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଏବେ ଅଭିଶପ୍ତ ଜୀବନ ବିତାଉଛନ୍ତି ଗାଁ ଲୋକେ ଯୋଜନା ଦୂରରେ ଯୋଜନା ଦୁର୍ଗମ ଇଲାକାର ବିକଳ ଚିତ୍ର ନବରଙ୍ଗପୁର ସହରରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ସର୍ଗିପାଣିଗାଁ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ ଗାଁଟି ଝରିଗାଁ ସଦର ମହକୁମାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି କିନ୍ତୁ ପକ୍କା ରାସ୍ତାରୁ ବଞ୍ଚିତ ଗ୍ରାମବାସୀ କେବଳ ପାଦଚଲା ରାସ୍ତାରେ ହିଁ ଯାତାୟାତ କରିଥାନ୍ତି ଗ୍ରାମବାସୀ ଦୁଇ ଚକିଆ ଛାଡ଼ିଦେଲେ ଚାରି ଚକିଆ ଗାଡ଼ି ରାସ୍ତାରେ ଗଡ଼ିବା ସ୍ୱପ୍ନ ବର୍ଷା ଦିନେ ତ ଯାତାୟାତ କଥା ନ କହିବା ଭଲ ଗାଁରେ ନା ଅଛି ବିଦ୍ୟାଳୟ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର ପ୍ରାୟ 50 ବର୍ଷର ପୁରୁଣା ଏହି ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଗାଁର ଅଧିକାଂଶ ପରିବାର ଆବାସ ଯୋଜନାରୁ ବଞ୍ଚିତ ସର୍ଗିପାଣି ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଅନେକ ସମୟରେ ଖରାପ ରହିଥାଏ ଯାହାଫଳରେ ବାଧ୍ୟ ହୋଇ ମହିଳାମାନେ ଗାଁ ପାଖରେ ଥିବା ନାଳ ପାଣି ଉପରେ ହିଁ ନିର୍ଭର କରିଥାନ୍ତି ନାଳ ପାଣି ପିଇବା ଦ୍ୱାରା ଅନେକ ଡେଙ୍ଗୁ ମ୍ୟାଲେରିଆ ଜଣ୍ଡିସ ଆଦି ରୋଗର ଶିକାର ହେଉଛନ୍ତି ଆମର ଗାଁ ବସିକରି 30 ବର୍ଷ ଜିତି ଗଲା ବେଗ ରାସ୍ତା ନାହିଁ କି ଘାଟ ନାହିଁ କିଛି ନାହିଁ ପାଣି ବି ନାହିଁ ସବୁ ଅସୁବିଧା ଆମର ଗାଁ ରହିଗଲୁଛେ ବୋଇ ବୋଇ ନେବୁଛେ ସରକାରକେ ତ କେତେ ଜଣାଇ ଜଣାଇ ଥକି ଗଲୁନି ଗ ଆମର ଗାଁ ରାସ୍ତା ଖଣ୍ଡିଆ କି ପାଣି ଖଣ୍ଡେ ଦିଆ ବୋଲେ କିଛି ଦେବତ ନାହିଁ ଆମର ଗାଁ ରାସ୍ତାଘାଟ ନାହିଁ ହେଟା କାଁ ଯାଉ ବେଶୀ ଅସୁବିଧା ଆଶା ଯା ପିଲାଟିକୁ ମିଶା କ'ଣ ସ୍କୁଲ ଯିବାର ନାହିଁ କି ଅଙ୍ଗନବାଡ଼ି ଯିବାର ନାହିଁ କିଛି ନାହିଁ ଖେଟାନି କରି ଆଣିଗଲ ତ ଆରି 4-5 ବେଳେ ଆରି ଆଣିଯିବା ମେଡ଼ିକାଲ ମିଶା ଅସୁବିଧା ଆମ୍ବୁଲାନ୍ସ ଡାକାଲେସରେ ଭଟା ଲେଗେ ଆନା ବୋଇ କରି ନହେଲେ ନାହିଁ ଆରି ଖଷ୍ଟେ ମଷ୍ଟେ ଆରି ଖଟିଆ ଖୁଟି ଲୋକ ବାନ୍ଧି କରେ ଉପରେ ନି କରି ଆଇବାଟେ ବୋଇ ନି କରି ଆରି ଆନବାର ଆମେ ଡେଲିଭରି ହେଲେ କେତେ ଅସୁବିଧା ହେଇକରି ଗଲୁ ଆମେ ଖଟିଆର ବୋଇ କରିନେଲେ ଆର୍ ଡୋଲା ମାନକେ ଜାଡ଼ି କରି କରିନେଲେ ଅଣ୍ଡରା ପିଲା ମାଇଜି କରିବା କାମକୁ ଅଣ୍ଡରା ମାନ କରିଲେ ଏ ବର୍ଷା ମାସେ ଜନା ବୁଆଡ଼େ ସବୁ ତ ଭର୍ତ୍ତି ହେଇଛି ପିଲାମାନେ ଯିବା ପାଇଁ ସବୁ ଡରି ଯିବା ହେଁ ଯେମିତି କିଏ ଯିବାର ନାହିଁ ଅଙ୍ଗନବାଡ଼ି ସେଣ୍ଟର ସେ ଅଙ୍ଗନବାଡ଼ି ବୋଲି ଆମର ସେଣ୍ଟର ଲୋକ ନାହିଁ ପଟାସ ହେଲେ ମା ମାନେ ଆମେ ଛାଡ଼ିବା ପାଇଁ ଯିବୁ ଘରର କାମ ଆମେ କରିବୁ ସେଇଟା ପାଇଁ ଆମକୁ ରାସ୍ତା ଆଗା ଦରକାର ଆମକୁ କିଛି ଦରକାର ନାହିଁ ଗାଁରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ 30ରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀ ନିଜ ଜୀବନକୁ ବାଜି ଲଗାଇ ଗ୍ରାମ ନିକଟସ୍ଥ ଚିକିଲି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରନ୍ତି ତେବେ ବର୍ଷା ଦିନେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଅସମ୍ଭବ ହୋଇପଡ଼େ ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ ଠେଲି ହେଉଥିବା ବେଳେ ଦିନକୁ ଦିନ ବହୁମାତ୍ରାରେ ଅପପୁଷ୍ଟିର ଶିକାର ହେଉଛନ୍ତି କୁନି କୁନି କୋମଳମତି ନିଷ୍ପାପ ଶିଶୁ ଲୋକପ୍ରତିନିଧି ଏବଂ ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ବାଧ୍ୟ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଏହି ସର୍ଗିପାଣି ଗ୍ରାମର ଗ୍ରାମବାସୀ ନିର୍ବାଚନ ଆସିଲେ ନେତା ମାଳମାଳ ପ୍ରତିଶ୍ରୁତି ଦେଇଥାନ୍ତି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଭୁଲି ଯାଆନ୍ତି ଅନ୍ୟପଟେ କୁଟ୍ରିଛାପର ସରପଞ୍ଚ ବଳନାଥ ସାନ୍ତା ଖୁବ୍ ଶୀଘ୍ର ରାସ୍ତା କରାଯିବ ବୋଲି କହିଥିବା ବେଳେ ଲୋକଙ୍କ ଜଙ୍ଗଲ ଜମି ପଟ୍ଟା ଥିବାରୁ ରାସ୍ତା ନିର୍ମାଣ କରିବାରେ ସମସ୍ୟା ରହିଥିବା କହିଛନ୍ତି ଆମର ଗାଁ ଅସୁବିଧା ଅଛି ବାଟ ନାହିଁ ରାସ୍ତା ନାହିଁ କିଛି ନାହିଁ ମେଡ଼ିକାଲ ଗଲାବେଳେ ଆମର ବୋଇ ବୋଇ ନେଲୁନି
ପିଲା ମାନେ ସ୍କୁଲ ଯିବାକେ ସୁବିଧା ନାହିଁ କି ପଞ୍ଚାୟତ ଯିବାକେ ସୁବିଧା ନାହିଁ କିଛିକେ ସୁବିଧା ନାହିଁ ଆମର ଗାଁ ସରପଞ୍ଚକେ କହିଲୁ ଆର ମେମ୍ବର କେ କହିଲୁ ସବୁକେ କହିଲୁ କିଏ ଆମର କଥା ଶୁଣିନାହାନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ଗାଁରେ ବିକାଶ ଅପହଞ୍ଚ। ଗୋଟିଏ ପଟେ ସରକାର ଶ୍ରେଷ୍ଠ ପ୍ରଶାସକର ଡେଙ୍ଗୁରା ପିଟୁଥିବା ବେଳେ ଅନ୍ୟପଟେ ଏହା ହେଉଛି ବାସ୍ତବ ଚିତ୍ର। ନବରଙ୍ଗପୁରରୁ ସୁମିତ ଘଣ୍ଟ ଓ ଝରିଗାଁରୁ ତିନ୍ନାଥ ଧାରୁଆଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ସମୟ ସରିଛି, ଦୁର୍ଗମ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।